ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, 21ତମ କିସ୍ତି ପାଇଁ ଅପେକ୍ଷାରେ ଶେଷ। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବିହାର ଏବଂ ଓଡ଼ିଶା ଉପନିର୍ବାଚନ, ବିଧାନସଭା ନିର୍ବାଚନ ଫଳାଫଳ ଦିନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷାରେ ଶେଷରେ ଶେଷ ହୋଇଛି। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନିତ ନିଧି ଆକାଉଣ୍ଟକୁ ପ୍ରଦାନ କରାଯାଇଥିଲା। ଆଜି ନଭେମ୍ବର 14 ତାରିଖ ସରକାର ଏକ୍ସରେ ଏହା ଘୋଷଣା କରିଛନ୍ତି। ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି, କାରଣ ସରକାର ଏହା ଘୋଷଣା କରିଛନ୍ତି। ତଥାପି କିସ୍ତି ସ୍ଥାନାନ୍ତର ବିଷୟରେ ସୂଚନା ପ୍ରଦାନ କରିବା ସହିତ ସରକାର ଆଉ ଏକ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଏହି ସୂଚନା ପଞ୍ଜୀକରଣ ସହିତ ଜଡ଼ିତ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନିତ ନିଧିର ସରକାରୀ ଏକ୍ସ ହ୍ୟାଣ୍ଡେଲରେ 21ତମ କିସ୍ତି ଦେବେ ଜାରି ହେବ ସେ ବିଷୟରେ ସୂଚନା ଦିଆଯାଇଥିଲା। ପୋଷ୍ଟରେ ଲେଖାଥିଲା, ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ସ୍ଥାନାନ୍ତର ତାରିଖ 19 ନଭେମ୍ବର 2025। ଦୟାକରି ଲିଙ୍କରେ କ୍ଲିକ୍ କରି କରନ୍ତୁ ଏବଂ ପଞ୍ଜୀକରଣ କରନ୍ତୁ। ଯଦି ଆପଣଙ୍କ ପିଏମ କିଷାନରେ ପଇସା ଆସୁନାହିଁ, ତେବେ ଆପଣ ଯାଇକି ପଞ୍ଜୀକରଣ କରନ୍ତୁ ଓ ଇ କେୱାଇସି ମଧ୍ୟ କରିବା ଜରୁରୀ ଅଟେ।